गंगा ठू पवित्र, चांद ठू शीतल, गुरुवरंक अमृत वचन जहाक सुनी धन्य हुए ए जीवन। हाँ पिलामाने, आमर पूज्य गुरुदेवंकर ज्ञान एते महान एवं सागर भली विशाल अटे एवं सही ज्ञानर सागररु आमे बाल संस्कार वीडियो पाठ्यक्रम रे सबु सप्ताह रे खोजी खोजी अमूल्य मोती सबको नहीं आसुचु। आज भी तुम मानक सुंदर प्रेरक प्रसंग नहीं आसीचु। तो आस आज बाल संस्कार केन्द्र आरंभ करिबा। सर्वप्रथमे पिलामाने सम्मानित बापूजी श्री चित्रंक आगे प्रणाम करंतु। जेतेबेले सेमाने प्रणाम करिबे सेतेबेले सेमाने अनुभव करिबे जे पूज्य बापूजी आम मध्यरे अछंती एवं व्यासपीठरे विराजमान करिछंती। प्रथमे आमे आमर पंजा द्वारा डेइबा। एही डेइबा द्वारा आमर उभय स्वर सूर्य एवं चंद्र समान भावरे गति करिबा आरंभ करिबे, जहाँ मध्यम नाड़ी सुषुम्ना द्वारा खोलिबारे सहाय्य करे एवं डेइबा द्वारा अलस्वामी एवं निद मध्य दूर हुए। तेणु पिलामाने चल ठिया हेबा एवं डेइबा आरंभ करिबा। कोण अनुकोण रे जेऊ चेतना व्यापुची सेई स्वरूप ब्रह्म सहित एकाग्रता रे जपिबार बड़ महत्व मिलिथाए। तेणु चल पिला माने ओंकार रो गुंजन करिबा। वर्तमान पिलामाने भूमध्यरे तिलक किंबा हातर तृतीय आंगुठी रे भूमध्य को घसीबा बेले ओम गम गणपतये नमः, तापरे हात जोड़ी की ओम श्री सरस्वतये नमः, तापरे ओम श्री गुरुभ्यो नमः। सद्गुरु जी ब्रह्मस्वरूप अच्युत अविनाशी अटंती, समस्त बुद्धिर साक्षी, सत्व रज एवं तम गुणर रहित अटंती, एहिपरि श्री सद्गुरुदेव को आम प्रार्थना करिबा। पिता
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସ୍ୱସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ 10ମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10-10 ଥର ଏହି ପ୍ରୟୋଗ କରିବା ଉଚିତ। ଅଗର ଭଗବାନ କେ ସାମନେ, ଗୁରୁ କେ ସାମନେ, ଓମକାର କେ ସାମନେ ଏକ ମିନଟ ପଲକ ହିଲାଏ ବିନା ତୁମନେ ଦେଖା ଓ ମନ ଏକାଗ୍ର ହୋନେ ଲଗେ। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो सवा मिनट, एक मिनट सवा मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या सभी क्षेत्रों में सफलता पा लेता। बड़ी भारी तपस्या है। तपस्व सर्वेशु एकाग्रता परम तप। वर्तमान में त्राटक करिबा। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
गुरुवर की छोटी सी बालक है हम, बिछड़े न तुमसे हो ऐसे करम। गुरुवर की छोटी सी बालक है हम, बिछड़े न तुमसे हो ऐसे करम। गुरुवर सजग में नदानी कोई, त्यागी तपस्वी न ज्ञानी कोई। सबको बताते हैं सच्चा धर्म, गुरुवर के छोटे से बालक है हम। जेतेबेले कौनसी औषध काम न करे सेतेबेले अद्भुत औषधीर काम करे एही मंत्र। अच्युतानंद गोविंद नाम उच्चारण भेषजा, अच्युतानंद गोविंद नाम उच्चारण भेषजा। नश्यन्ति सकला रोगाः सत्यम सत्यम वदाम्यहम्। नश्यन्ति सकला रोगाः सत्यम सत्यम वदाम्यहम्। अच्युतानन्द गोविन्द नामोच्चारण भेषजा, अच्युतानन्द गोविन्दम नामोच्चारण भेषजा। नश्यन्ति सकला रोगाः सत्यम सत्यम वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्। अच्युतानन्द गोविन्द नामोच्चारण भेषजा, अच्युतानन्द गोविन्द नामोच्चारण भेषजा। नश्यन्ति सकला रोगाः सत्यं सत्यं वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्। अच्युतानन्द गोविन्द नामोच्चारण भेषजा, अच्युतानन्द गोविन्द नामोच्चारण भेषजा। नश्यन्ति सकला रोगाः सत्यं सत्यं वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्। अच्युतानन्द गोविन्द नामोच्चारण भेषजा, अच्युतानन्द गोविन्द
अच्युतानंद गोविंद नामोच्चारण भेषजा अच्युतानंद गोविंद नामोच्चारण भेषजा नश्यन्ति सकला रोगाः सत्यं सत्यं वदामि ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶାରାମାୟଣେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଂକ୍ତି ପାଠ କରିବା। ସୁବିଚାର ଉଦ୍ୟୋଗୀ ଉପଯୋଗୀ ସହଯୋଗୀ ବ୍ୟକ୍ତି ସବୁ କ୍ଷେତ୍ରରେ ସଫଳ ହୋଇଥାଏ ଏବଂ ସମ୍ମାନିତ ଓ ମହାନ ହୋଇଥାଏ। ଆସନ୍ତୁ ଏକ ପ୍ରେରଣାଦାୟୀ କାହାଣୀ ଶୁଣିବା ଯାହାର ନାଁ ପାଣିନି ମହାମୂର୍ଖରୁ ମହାବିଦ୍ୱାନ କିପରି ହେଲେ। ଜଣେ ମହାମୂର୍ଖ ବାଳକ ଥିଲା, ତାର ବିଦ୍ୟାଳୟରେ ନାମ ଲେଖା ହେଲା, କିନ୍ତୁ 14 ବର୍ଷ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରେ ସେ ଅନୁତୀର୍ଣ୍ଣ ହେଲା। ବାପା କହିଲେ, ଏହାଠାରୁ ତୁ ମରିଯିବା ଭଲ। ମା କହିଲେ, ମୋ ପେଟରୁ ତୁ ଜନ୍ମ ହେବା ଅପେକ୍ଷା ଗୋଟିଏ ପଥର ଜନ୍ମ ହୋଇଥିଲେ ଭଲ ହୋଇଥାନ୍ତା, ତୋ ବାପାଙ୍କର କ୍ରୋଧ ତ ସହିବାକୁ ପଡ଼ିନଥାନ୍ତା ନା। ପ୍ରତ୍ୟେକ ବର୍ଷ ବାପାଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ୁଥିଲା। 14-15 ବର୍ଷ ବୟସରେ ବାପା ମାଆଙ୍କ ଠାରୁ ଗାଳି ଶୁଣିବା ଦ୍ୱାରା ତା ମନରେ ଗ୍ଲାନି ଉତ୍ପନ୍ନ ହେଲା ଏବଂ ସେ କୂଅରେ ଡେଇଁ ଆତ୍ମହତ୍ୟା କରିବାକୁ ବିଚାର କଲା। କୂଅ ପାଖକୁ ଗଲା, ମହିଳାମାନେ ଦଉଡ଼ି ସାହାଯ୍ୟରେ କୂଅରୁ ପାଣି କାଢ଼ିବା ସମୟରେ ଦଉଡ଼ି କୂଅକୁ ଘଷି ହୋଇ
ପଥରରେ ରେଖା ପଡ଼ିଯାଇଥିଲା। ଏହା ଦେଖି ତା ମନରେ ବିଚାର ଆସିଲା କି ବାରମ୍ବାର ଦୌଡ଼ି ଖସି ହେବା ଦ୍ୱାରା ଜଡ଼ ପଥରରେ ଯଦି ରେଖା ଅଙ୍କିତ ହୋଇପାରେ ତେବେ ଅଭ୍ୟାସ ଦ୍ୱାରା ମୋର ଜଡ଼ ମତିରେ ମଧ୍ୟ ସୁଜ୍ଞାନର ପ୍ରାକଟ୍ୟ ହୋଇପାରିବ। କୌଣସି ସଦ୍ଗୁରୁ ତାକୁ ମିଳିଗଲେ ଏବଂ ସେ ତାକୁ ଭଗବାନ ଶିବଙ୍କ ଓମ୍ ନମଃ ଶିବାୟ ମନ୍ତ୍ରର ଦୀକ୍ଷା ଦେଲେ ଏବଂ ସେହି ମନ୍ତ୍ରର ଛନ୍ଦ ଦେବତା ବୀଜ ଆଦି ବିଷୟରେ ବୁଝାଇ ମନ୍ତ୍ର ଅନୁଷ୍ଠାନ କରିବାର ବିଧି କହିଲେ, ଯାହାଦ୍ୱାରା ତାର ଜୀବନ ପରିବର୍ତ୍ତନ ହୋଇଗଲା। ଯେପରି ଡାଇନାମୋ ଘୁରିଲେ ଉର୍ଜା ଉତ୍ପନ୍ନ ହୋଇଥାଏ, ଠିକ୍ ସେପରି ମନ୍ତ୍ରର ବାରମ୍ବାର ଜପ କରିବା ଦ୍ୱାରା ଆଧ୍ୟାତ୍ମିକ ଉର୍ଜା ଉତ୍ପନ୍ନ ହୋଇଥାଏ ତଥା ପ୍ରାଣଶକ୍ତି ଓ ଜୀବନୀଶକ୍ତି ଉଭୟର ବିକାଶ ହୋଇଥାଏ। ପରମାତ୍ମାଙ୍କଠାରୁ ଯେଉଁ ଚେତନା ପ୍ରାପ୍ତ ହୁଏ ତାହା ଜପ କରିବା ଦ୍ୱାରା ଅଧିକ ମାତ୍ରାରେ ପ୍ରାପ୍ତ ହୋଇଥାଏ। ସେଥିପାଇଁ ମନ୍ତ୍ର ଦୀକ୍ଷାର ବଡ଼ ମହତ୍ଵ ରହିଛି। ମନ୍ତ୍ର ଜପ ଦ୍ୱାରା ଶରୀରର ରୋଗ, ମନର ଚଞ୍ଚଳତା, ବୁଦ୍ଧିର ମନ୍ଦତା ଦୂର ହୋଇଥାଏ। ଯେଉଁଠାରେ ସମସ୍ତ ବଳର ଭଣ୍ଡାର ରହିଛି, ଗୁରୁ କୃପାରୁ ଗୁରୁ ମନ୍ତ୍ର ସେହିଠାରେ ପହଞ୍ଚାଇ ଦେଲା। ସେ ଭଗବାନ ଶିବଙ୍କ ଆରାଧନା କଲା। ଶିବ ତ ଆସିଲେ ନାହିଁ, ତାଙ୍କ ବାହାନ ନନ୍ଦୀ ଆସିଗଲେ ଏବଂ କହିଲେ, ବର୍ତ୍ତମାନ ଭଗବାନ ଶିବ ସମାଧିରେ ଅଛନ୍ତି, ତୁମେ ନିଜର ଧ୍ୟାନ ଭଜନ ଜାରି ରଖ। ଭଗବାନ ଶିବ ସମାଧିରୁ ଉଠିଲା ପରେ ଆନନ୍ଦିତ ହୋଇ ଡମ୍ବରୁ ବଜାଇବେ। ଡମ୍ବରୁର ଯେଉଁ ଧ୍ୱନି ବାହାରିବ ତାକୁ ଶୁଣିବା ଦ୍ୱାରା ଯାହାର ଯେଉଁ ମନୋକାମନା ଥିବ ତାହା ପୂରଣ ହେବ। ସେହି ପାଣିନୀ ନାମକ ବାଳକ ଜପ କରିବାରେ ଲାଗିପଡ଼ିଲା। ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ରର ଜପ କରି ଧ୍ୟାନସ୍ଥ ହୋଇଗଲା। ଭଗବାନ ଶିବ ସମାଧିରୁ ଉଠିଲେ, ନୃତ୍ୟ କଲେ ଏବଂ 14 ଥର ଡମ୍ବରୁ ବଜାଇଲେ। ସନକାଦି ଋଷିମାନଙ୍କୁ ଡମ୍ବରୁ ଧ୍ୱନିରୁ ଶିବ ହୋମ ସୋ ହୋମର ଅର୍ଥ ଶୁଣାଗଲା, କିନ୍ତୁ ସେହି ବାଳକକୁ 14ଟି ସୂତ୍ର ଶୁଣାଗଲା, ଯଥା ଆୟୁଣ ରୁଲୃକ୍ ଏଓଡ଼ ଏ ଔ ଏ ଔଚ ହୟବରଟ ଲଣ ଇତ୍ୟାଦି। ଏହି ସବୁ ସୂତ୍ରକୁ ଉପଯୋଗ କରି ସେ ସଂସ୍କୃତ ବ୍ୟାକରଣ ରଚନା କଲେ। ସେହି ବାଳକ ସଂସ୍କୃତର ପ୍ରକାଣ୍ଡ ବିଦ୍ୱାନ ହୋଇଗଲେ। ମନ୍ତ୍ର ପ୍ରଭାବରେ ସେ ପାଣିନୀ ମୁନି ହୋଇଗଲେ ଏବଂ ତାଙ୍କୁ ଏପରି ଶକ୍ତି ପ୍ରାପ୍ତ ହେଲା ଯାହାଦ୍ୱାରା ସେ ସଂସ୍କୃତ ବ୍ୟାକରଣ ରଚନା କରିଦେଲେ। ସେଦିନଠାରୁ ତାଙ୍କର ବ୍ୟାକରଣ ପୁସ୍ତକ ପରି ଆଉ କୌଣସି ବ୍ୟାକରଣ ଆଜି ପର୍ଯ୍ୟନ୍ତ ରଚନା ହୋଇନାହିଁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ତାଙ୍କ ବ୍ୟାକରଣ ପୁସ୍ତକର ସମ୍ମାନ କରୁଥିଲେ। ପାଣିନୀ ମୁନିଙ୍କ ପ୍ରଶଂସା କରିବାକୁ ଯାଇ ନେହେରୁ କହୁଥିଲେ, କେତେ ମହାନଟେ ପାଣିନୀ ମୁନିଙ୍କ ବ୍ୟାକରଣ, ବିଦ୍ୟାର୍ଥୀ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଆଚାର୍ଯ୍ୟ ଅର୍ଥାତ୍ ଏମ୍ଏ ପର୍ଯ୍ୟନ୍ତ ସଂସ୍କୃତ ପଢ଼ିବା ପାଇଁ ଏହି ପୁସ୍ତକର ହିଁ ଆବଶ୍ୟକତା ପଡ଼ିଥାଏ। ମନ୍ତ୍ରଜପ କରିବା ଦ୍ୱାରା ମନର ଚଞ୍ଚଳତା ଦୂର ହୋଇଥାଏ ଏବଂ ଯୋଗ୍ୟତାଗୁଡ଼ିକର ବିକାଶ ହୋଇଥାଏ। ମନ୍ତ୍ରରେ ଅନେକ ଶକ୍ତି ଲୁଚି ରହିଛି। ଯଦି ମନ୍ତ୍ରଜପ ଦ୍ୱାରା ମହାମୂର୍ଖ ମହାପଣ୍ଡିତ ହୋଇପାରୁଛି, ତେବେ ଏହି ଜୀବାତ୍ମା ପରମାତ୍ମାଙ୍କ ପ୍ରିୟ ବ୍ରହ୍ମବେତା ହୋଇଗଲେ ସେଥିରେ ଆଶ୍ଚର୍ଯ୍ୟ ବା କ'ଣ? ଏବେ ପ୍ରଶ୍ନତରି, ପାଣିନୀକୁ ଆତ୍ମହତ୍ୟା କରିବାର ବିଚାର କାହିଁକି ଆସିଲା? ପାଣିନୀର ଜୀବନ କିପରି ବଦଳିଗଲା? ମନ୍ତ୍ରଜପ କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ? ବିଦ୍ୟାର୍ଥୀ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଆଚାର୍ଯ୍ୟ ଅର୍ଥାତ୍ ଏମ୍ଏ ପର୍ଯ୍ୟନ୍ତ ସଂସ୍କୃତ ପଢ଼ିବାରେ କେଉଁ ପୁସ୍ତକର ଆବଶ୍ୟକତା ପଡ଼ିଥାଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। କ'ଣ କରିବା ଓ କ'ଣ ନ କରିବା? ଆଜିର ବିଷୟ ଅଶୁଭ କ'ଣ ଅଟେ? ବିଲେଇ ଗୋଡ଼ର ଧୂଳି ଶୁଭାରମ୍ଭରେ ବିଘ୍ନ ଦେଇଥାଏ। କୁକୁର ପାଳୁଥିବା ଲୋକମାନଙ୍କୁ ସ୍ୱର୍ଗରେ ସ୍ଥାନ ମିଳେ ନାହିଁ। ତାଙ୍କର ପୁଣ୍ୟ କ୍ରୋଧବଶ ନାମକ ରାକ୍ଷସ ହରଣ କରିନିଏ। ମହାଭାରତରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଘରେ
ଭଙ୍ଗା ବାସନକୁସନ ବିଲେଇ କୁକୁର କୁକୁଡ଼ା ଆଦି ରଖିବା ଅମଙ୍ଗଳକାରୀ ଅଟେ। ଏହା ଶୁଭ ଗଣଗୁଡ଼ିକୁ ହରଣ କରିଥାଏ। ଯେଉଁପରି ଶରୀରରେ ଜୀବନ ନ ରହିଲେ ମୃତ ଶରୀରକୁ ଅଶୁଭ ଧରାଯାଏ, ସେହିପରି କଳସରେ ପାଣି ନଥିଲେ ଖାଲି କଳସକୁ ମଧ୍ୟ ଅଶୁଭ ଧରାଯାଏ। କ୍ଷୀର ଘିଅ ପାଣି କିମ୍ବା ଶସ୍ୟରେ ପୂର୍ଣ୍ଣ କଳସକୁ ଶୁଭ କୁହାଯାଏ। ପୂର୍ଣ୍ଣ କଳସ ମଙ୍ଗଳକାରୀ ପ୍ରତୀକ ଅଟେ। ସାକ୍ଷୀ ସଂଗ୍ରହ। ଈଶ୍ୱର କୃପା ହୁଏ ତଭି ସଦଗୁରୁ କୃପା ଜବ ହୋୟ ହେ ସଦଗୁରୁ କୃପା ବିନ ଇସ ଭି ନହି ମେଲ ମନ କି ଧୋୟ ହେ। ମାତା ପିତା ଗୁରୁ ଚରଣ ମେ नमन करे जो छात्र शीघ्र वे बन जाते हैं ईश्वर के प्रिय पात्र। गतिविधि। पिलामाननको दुईटी गोष्ठी रे विभक्त करंतु। समस्तंका शरीर रे केतोटी चक्र बा केंद्र अछि एवं सेमाननकर कोण महत्व रहिछि से विषय रे लेखि आनिबे ଏବଂ ତାହାର ଏକ ଚିତ୍ର ଅଙ୍କନ କରି ଆଣିବେ। ତାପରେ ଶିକ୍ଷକ କେଉଁ ବୟସରେ କେଉଁ ଚକ୍ର କିପରି ବିକାଶ କରିବା ଦରକାର ସେ ବିଷୟରେ ସମସ୍ତ ପିଲାମାନଙ୍କୁ କହିବେ। ଜ୍ଞାନର ମଜା କଥା। ଟଙ୍କା ରୋଜଗାରର ଶହେ ଉପାୟ। ଭିକାରୀ ଜଣେ ଯାତ୍ରୀ ସହିତ କଥା ହେଲା। ଭିକାରୀ କହିଲା, ମୁଁ ଜଣେ ସାଧାରଣ ଭିକାରୀ ନୁହେଁ, ମୁଁ ଟଙ୍କା ରୋଜଗାରର ଶହେ ଉପାୟ ନାମକ ଏକ ପୁସ୍ତକ ଲେଖିଛି। ଯାତ୍ରୀ କହିଲେ, ତେବେ ତୁମେ ଭିକ୍ଷା କାହିଁକି ମାଗୁଛ? ଭିକାରୀ କହିଲା, କାରଣ ସେହି ପୁସ୍ତକରେ କୁହାଯାଇଥିବା ଉପାୟ ଗୁଡ଼ିକ ମଧ୍ୟରୁ ଏହା ହେଉଛି ସବୁଠୁ ସରଳ ଉପାୟ। ତ ଶିକ୍ଷା କ'ଣ ମିଳିଲା? କଠିନ ପରିଶ୍ରମ ଏବଂ ପୁରୁଷାର୍ଥ ଦ୍ୱାରା ହିଁ ଉନ୍ନତି ହୋଇଥାଏ। ପ୍ରତ୍ୟେକ ପରିସ୍ଥିତିରେ ଆଳସ୍ୟ କାରଣରୁ ସହଜ ଉପାୟ ଖୋଜିଲେ ପରିଶେଷରେ କାନ୍ଦିବାକୁ ପଡ଼ିଥାଏ। ପିଲାମାନେ ଏବେ ଚାଲ କରିବା ଦେବମାନବ ହାସ୍ୟ ପ୍ରୟୋଗ। ତାଳି ବଜାଇ ଜୋରେ ଭଗବାନଙ୍କ ନାମ ନେଇ ଦୁଇ ହାତକୁ ଉପରକୁ ନେଇ ହସିବା। ସକାଳୁ ସକାଳୁ ଯଦି ଆମେ ହସିବା ତାହେଲେ ଅନିଦ୍ରା ଓ ମାନସିକ ଅବସାଦରୁ ବଞ୍ଚିଯିବା। ଦୁନିଆ ଯାକର ବୈଜ୍ଞାନିକମାନେ ହସିବା ଉପରେ ବହୁତ ଅନୁସନ୍ଧାନ କରି ପାଇଲେ ଯେ ଏକ ମିନିଟର ମନଖୋଲା ହସ 45 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମର ଉର୍ଜା ଦିଏ। ପୂଜ୍ୟ ବାପୁଜି ମଧ୍ୟ କୁହନ୍ତି, ଖୁସିଠୁ ବଳି କିଛି ନାହିଁ ଏବଂ ଚିନ୍ତାଠୁ ବଡ଼ ଦୁଃଖ ନାହିଁ। ପିଲାମାନେ ଯେବେ ସକାଳୁ ବିଛଣାରୁ ଉଠି ହସନ୍ତି ତ ଦିନଯାକ ପାଇଁ ନିଜର ବ୍ୟାଟେରୀକୁ ଚାର୍ଜ କରିଦିଅନ୍ତି। ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ। ram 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 hari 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 ଯିଏ ଚିହ୍ନି ନ ପାରେ ମୋତେ ଆଜୀବନ ପଶ୍ଚାତ୍ତାପ କରେ। ପିଲାମାନେ ଏହାର ଉତ୍ତର ତୁମେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ପ୍ରାର୍ଥନା। ହେ ପ୍ରଭୁ, ଆପଣ ହିଁ ଜାଣିବା ଯୋଗ୍ୟ ପରମ ଅକ୍ଷର ଅର୍ଥାତ୍ ପରବ୍ରହ୍ମ ପରମାତ୍ମା ଅଟନ୍ତି। ଆପଣ ହିଁ ଅନାଦି ଧର୍ମର ରକ୍ଷକ ଅଟନ୍ତି ଏବଂ ଆପଣ ହିଁ ଅବିନାଶୀ ସନାତନ ପୁରୁଷ ଅଟନ୍ତି। ହେ ଶ୍ରୀହରି, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି ଓ ଆପଣଙ୍କର ଶରଣାଗତ ହେଉଛି। ହରି ଓମ୍। ଚାଲ ପିଲାମାନେ, ଆମର ହାତରେ ସମସ୍ତ ଦେବୀ ଦେବତା ରୁହନ୍ତି, ତେଣୁ ଆସନ୍ତୁ ଆମେ ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ଗୋବିନ୍ଦଙ୍କର ମନ୍ତ୍ର ପଢ଼ି ସକାଳୁ ଉଠିବା
ଏବଂ ନିଜ ହାତକୁ ଦେଖି ଏହି ମନ୍ତ୍ରର ପାଠ କରିବା, ଏହା ଅତ୍ୟନ୍ତ ଶୁଭଦାୟୀ ହୋଇଥାଏ। ତେଣୁ ଆସ ମନ୍ତ୍ର ସହ ପାଠ କରିବା। कराग्रे वसते लक्ष्मी करमध्ये सरस्वती करमूले तु गोविंद प्रभाते करदर्शनम् मास में विद्यार्थी लोग जहां भी हैं बाल संस्कार वाले अनुष्ठान चालू करें। सरस्वती मंत्र की 120 माला रोज जप करें। मौन रहें, सामूहिक ध्यान करें, अकेले में श्वासोश्वास गिने तो उन बच्चों को सर्टिफिकेट लेकर जॉब के लिए भटकना नहीं पड़ेगा। जॉब तो उनके चरणों की दासी बन जाएगी और सफलता उनके चरण चूमने का इंतजार करेगी। लेकिन मेरे बच्चे नहीं रहते कच्चे, सफलता के गुलाम नहीं रहते, वो तो भगवान और गुरु के प्यारे रहते हैं। हरि ओम। ओम ओम ओम। स्वास्थ्य सुरक्षा पवन मुक्तासन, ଏହାର ପ୍ରୟୋଗ ଏବଂ ଲାଭ। ଶରୀରର ବାୟୁ ଏହି ଆସନ କରିବା ଦ୍ୱାରା ମୁକ୍ତ ହୋଇଥାଏ, ତେଣୁ ଏହି ଆସନକୁ ପବନ ମୁକ୍ତାସନ କୁହାଯାଏ। ଆସନ୍ତୁ ଦେଖିବା ଏହାର ବିଧି। ଭୂମି ଉପରେ ବିଛା ହୋଇଥିବା ଆସନ ଉପରେ ଚିତ୍ ହୋଇ ସିଧା ଶୋଇଯାଅ। ପୂରକ କରି ଫୁସ୍ଫୁସ୍ରେ ଶ୍ୱାସ ଭର୍ତ୍ତି କର। ବର୍ତ୍ତମାନ जे कौनसी गोटिए गोड़ आंठू ठारु मोड़, दुई हाथर आंगुठी को परस्पर मिसाई ताद्वारा मोड़ा होइतिबा आंठू को धरी पेट सहित लगाओ। पुणी मुंड उठाई मोड़ा होइतिबा आंठू को नाकर स्पर्श कराओ। द्वितीय गोड़ी भूमि सहित सीधा रहो। एही क्रिया समय रे श्वास रोकी कुंभक प्रक्रिया चालू रख। मुंड एवं गोड़ पूर्वपरि भूमि उपरि रखिबा परे ही रेचक आरंभ कर। उभय गोड़ को पर्याय क्रम रे मोड़ी एही क्रिया कर। उभय गोड़ को मोड़ी एही क्रिया मध्य करा जाई पारिबो। लाभ पवन मुक्तासन रो नियमित अभ्यास द्वारा पेटर चर्बी कम होइथाय। पेटर वायु दूर होई पेट विकार रहित होइथाय। कोष्ठकाठिन्य दूर होइथाय। प्रातः कालरे शौचक्रिया सुचारू रूपे न होउथिले अल्प पानी पी एही आसन 15 रु 20 थर करिबा द्वारा शौच आराम रे हुए। एही आसन द्वारा स्मरण शक्ति बढ़िथाय। बौद्धिक कार्य करथुबा डाक्टर ओकिल लेखक विद्यार्थी तथा बसी करि प्रवृत्ति करथुबा व्यवसायी किराणी आदि लोक माने नियमित रूपे पवन मुक्तासन करिबा उचित। गृह कार्य समस्त पिला माने निजर आदरणीय गुरुजींक विषय रे बा गुरुमांक विषय रे 10 धाड़ी बा 5 धाड़ी भल कथा लेखि आनिबे, जा द्वारा तांकु निज जीवन रे कोन लाभ होईचि। शुभम करोति कल्याणम आरोग्यम सुख संपदाम शत्रुबुद्धि विनाशाय दीपज्योति नमोस्तुते। दीपज्योति परब्रह्म दीपज्योति जनार्दन दीपो हरतुमे पापं संध्यादीपो नमोस्तुते। मन में बसाके गुरु मूर्ति उतारो मैं गुरुवर तेरी आरती। मन में बसा के गुरु मूर्ति उतारो मैं गुरुवर तेरी आरती। कृपा आपकी भव से है तारती। कृपा आपकी भव से
आरती उतारो मैं गुरुवर तेरी आरती मन में बसा के गुरु मूर्ति मन में बसा के गुरु मूर्ति उतारो मैं गुरुवर तेरी आरती उतारो मैं गुरुवर ब्रह्मनाद विष्णु शंख भोले का डमरू बोले सदा सृष्टि में सर्वोच्च है गुरु ब्रह्मनाद विष्णु शंख भोले का डमरू बोले सदा सृष्टि में सर्वोच्च है गुरु वेद पुराणों में भी है यही लिखा गुरुमुख से बोलती है माँ भारती गुरुमुख से बोलती है माँ भारती उतारो मैं गुरुवर तेरी आरती उतारो मैं गुरुवर तेरी आरती काम क्रोध मोह माया लोभ सताए ज्ञान का प्रकाश सबसे मुक्ति दिलाए काम क्रोध मोह माया लोभ सताए ज्ञान का प्रकाश सबसे मुक्ति दिलाए सतगुरु कृपा है तो काहे काहे डर सतगुरु कृपा है तो काहे काहे डर सतगुरु के नाम का अनोखा है असर कृपा ही पापों को संहारती गुरु कृपा ही पापों को संहारती उतारो मैं गुरुवर तेरी आरती उतारो मैं गुरुवर तेरी आरती देवदंज यक्ष मनुज सबकी भावना जानते हैं आप करते पूर्ण कामना देवदनुज यक्ष मनुज सबकी भावना जानते हैं आप करते पूर्ण कामना आपकी नजर से कोई भेद ना छुपा आपकी नजर से कोई भेद ना छुपा आपकी नजर से कोई भेद ना छुपे आपकी नजर से कोई भेद ना छुपे आप अगर चाहें तो काल रथ रुके आपकी दया दृष्टि दुख निवारती आपकी दया दृष्टि दुख निवारती उतारो मैं गुरुवर तेरी आरती उतारो मैं गुरुवर तेरी आरती मन में बसा के तेरी मूर्ति मन में बसा के तेरी मूर्ति उतारो मैं गुरुवर तेरी आरती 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 स्वामी मोहिना विसारियो चाहे लाख लोग मिल जाएं हम सम तुमको बहुत हैं तुम सम हमको नाहीं दीन दयाल को विनती सुनहु गरीब नवाज जो हम पूत कपूत हैं तो है पिता तेरी लाज हरि हरि ओ ओ साधक मांगे मांगना प्रभु दी जो मोह दो बापू हमारे स्वस्थ रहे आयु लंबी हो दर्शन जल्दी हो हरि हरि हो ओ ओ तम नमामि हरिं परम ओम तम नमामि हरिं परम ओम तम नमामि हरिं परम ओम सहनावतु सहनो भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै ओम शांति ही शांति ही शांति श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ। ଓମ୍ ସହନାବତୁ ସହନୋଭୁନକ୍ତୁ ସହବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ଵିଷାବହେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପିଲାମାନେ କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ ଆଇ ଡ଼ି ହେଲା BSKAMD@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 0793987449 କିମ୍ବା 50 କିମ୍ବା 51।